ଆପଣ ମାନେ ଧ୍ରୁବ ମହାରାଜଙ୍କୁ ଦେଖିଛନ୍ତି? ଧ୍ରୁବ ମହାରାଜଙ୍କ ହିଷ୍ଟ୍ରି କେବେ ଶୁଣିଛନ୍ତି? 6 ମାସରେ ଭଗବାନ ଆଗରେ ପ୍ରକଟ ହେଇଗଲେ, ତାଙ୍କ ଆଗରେ ପ୍ରାପ୍ତ ହେଇଗଲେ। ଆମେ ଭାବୁଛେ ବଢିଆ ବଢିଆ, କେତେ ବଢିଆ ପିଲାଟା ଏ, 6 ମାସରେ ଭଗବାନ ପାଇଗଲେ। ଆରେ, ପୁରାଣରେ କଣ ଲେଖା ହେଇଛି ଜାଣିଛ? ଧ୍ରୁବ ମହାରାଜ 6 ମାସରେ ପାଇନାହାନ୍ତି। ଅସଂଖ୍ୟ ଜନ୍ମ ତାଙ୍କେ ତପ କରି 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 ତାଙ୍କର ସେ ତପସ୍ୟାର ସେ ଯୋଉ ଅସ୍ଥି ହାଡରେ ଗୋଟେ ବିରାଟ ପର୍ବତ ହେଇଯାଇଛି। ସେ ପର୍ବତଟାକୁ ଦେଖିକି ପଚାରୁଛନ୍ତି ଜଣେ ମୁନି, "ଏଇଟା କଣ ଅସ୍ଥିର ପର୍ବତ?" ସେ କହିଲେ, "ତମେ ଶୁଣିଛ ଧ୍ରୁବ? ଧ୍ରୁବକୁ ଶୁଣିଛ? ସେ ଧ୍ରୁବଙ୍କର ଏ ସବୁ ଯାକ ଶରୀର।" ଯେମିତି ସେମିତି ଧ୍ରୁବ ମହାରାଜ ଯେତେ ଥର ମୃତ୍ୟୁବରଣ କରୁଛନ୍ତି ତପସ୍ୟା କରିକିରି, ତାଙ୍କର ଅସ୍ଥିରେ ଗୋଟେ ପାହାଡ ବନି ଯାଇଛି। ମାନେ କେତେ ହଜାର ବର୍ଷ ସେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ତପସ୍ୟା କରୁଛନ୍ତି, ଚିନ୍ତା କର। ତାପରେ ଯାଇକିରି 6 ମାସରେ ମୁଁ ପାଇଗଲି ବୋଲି ଫେମସ ହେଇଗଲେ। ଆମେ କଣ, ଲୋକମାନଙ୍କର ଖାଲି ଇମିଡିଏଟଲି ଯୋଉ ତାର ଯୋଉ ଗ୍ଲୋରିୟସ ଯୋଉ ରେପୁଟେସନ ଦେଖିକି ଆମେ ତାଳି ମାରି ଦଉଛେ। କିନ୍ତୁ ସେ କେତେ କଷ୍ଟ ପଡିଲେ ସେ ଲେଭେଲକୁ ଆଇଛି, ଚିନ୍ତା କର।